ଆଜିର ଏ ଭିଡ଼ିଓ, ଭାଇମାନେ ପଚାରୁଥିଲେ ଫେସବୁକ୍ରେ ଫଲୋଅର୍ସ ବଢ଼ିବ କେମିତି। ଯେଉଁ ଭାଇମାନଙ୍କୁ ମୁଁ କହିଥିଲି, ଯାହାର 1000 ତଳକୁ ଫଲୋଅର୍ସ ଅଛି, ମୋ ସହିତ ଜଡ଼ିତ ରୁହନ୍ତୁ, ମୋ ଭିଡ଼ିଓରେ କମେଣ୍ଟ କରନ୍ତୁ, ଏନଗେଜମେଣ୍ଟ ବଢ଼ିବ, ରେଗୁଲାର ଓରିଜିନାଲ୍ କଣ୍ଟେଣ୍ଟରେ କାମ କରନ୍ତୁ। ଆପଣ ଯଦି ଶୁଣନ୍ତେ, ତାହେଲେ ଆପଣଙ୍କର ଫଲୋଅର୍ସ ବଢ଼ନ୍ତା। ମୁଁ ଆଜି ଆପଣଙ୍କ ମୋ ପ୍ରାକ୍ଟିକାଲ ଲାଇଫ୍ କଥା କହୁଛି। ମୋର 10ଟା ଫଲୋଅର୍ସ ମୁଁ ଷ୍ଟାର୍ଟ କରିଥିଲି। ଆଜିକା ଡେଟ୍ରେ ଏଇ ପେଜ୍ରେ, ଏଇଟା ପେଜ୍ ନୁହେଁ, ଏଇଟା ପ୍ରୋଫାଇଲଟା, କେତେ ଫଲୋଅର୍ସ ହେଲେ? 24,000 ପାଖାପାଖି ଫଲୋଅର୍ସ ହେଲେଣି। ଏଇ ମାସ ସୁଦ୍ଧା କି ଆର ମାସ ସୁଦ୍ଧା 50,000 ଫଲୋଅର୍ସ ହେଇଯିବେ। ତେଣୁ କେମିତି ବଢ଼ିଲା ଫଲୋଅର୍ସ? କିଛି ମୁଁ କାହାକୁ କରିନି, ଓରିଜିନାଲ୍ କଣ୍ଟେଣ୍ଟରେ କାମ କଲି। ଓରିଜିନାଲ୍ କଣ୍ଟେଣ୍ଟରେ କାମ କଲେ ଫେସବୁକ୍ ଲୋକଙ୍କୁ ସଜେଷ୍ଟ କରିବ ଆଉ ଆପଣଙ୍କୁ ଆଗକୁ ବଢ଼ିବାକୁ ନେବ ଆପଣଙ୍କ କଣ୍ଟେଣ୍ଟ, ଆଉ ଆପଣଙ୍କର ଫଲୋଅର୍ସ ବଢ଼ିବେ। ତେଣୁ କାହା କଥା ଶୁଣନ୍ତୁନି। ୟା ତାଠୁ ଯଦି ଭଲ ଜିନିଷ ମିଳୁଛି ଜୀବନରେ, ଶିଖନ୍ତୁ, ଯେଉଁଟା ଆଗକୁ ହେଲ୍ପଫୁଲ୍ ହେବ, ଆପଣଙ୍କ କାମରେ ଆସିବ। ୟାଠୁ ତାଠୁ ଗପ ଶୁଣିକି, ତାରି ଗପ ଶୁଣି ଶୁଣି ରହିଗଲେ ଆପଣଙ୍କର ସମୟ ନଷ୍ଟ ହେବ, ସେମାନେ ଆଗକୁ ପଳେଇବେ। ତେଣୁ ସଦାବେଳେ କହିଲି, ଫଲୋଅର୍ସ ବଢ଼ିବାକୁ ଏଇ ଟ୍ରିକ୍ସଟା ଆପ୍ଲାଏ କରୁଛନ୍ତି। 5ଟା ରିଲ୍ସ ଡେଲି ଛାଡ଼ନ୍ତୁ, ଆପଣଙ୍କର ଫଲୋଅର୍ସ ବଢ଼ିବା ଷ୍ଟାର୍ଟ ହେବ। ମୁଁ ଯେତିକି ଭିଡ଼ିଓ ଛାଡ଼ୁଛି, ସେୟାର କରନ୍ତୁ, ଲୋକ ଜାଣନ୍ତୁ, ଆପଣଙ୍କର ଏନଗେଜମେଣ୍ଟ ବଢ଼ିବ, ୱିଥ୍ ଆପଣଙ୍କର ଫଲୋଅର୍ସ ବଢ଼ିବ।